জয় জগন্নাথ আশা করে সমস্তে ভালরে থাক আমি পি পিজিটি পাঁচ যে আলোচনা জারি রকিলে তা সম্বন্ধে আজ আপনার নয় ভিডিও যা কি তোমার পেপর টু সিলাবস ইউনিট এইটে স্থানিত আলোচিত বিষয় হচ্ছে নন্দিশোর বড় সম্পর্কের চাল আলোচনা আগেই নল্লী কবি নন্দিশোর বড় আধুনিক ওড়িয়া নন্দিশোৰ বল এক বিশিষ্ট আসনৰ অধিকাৰী ওড়িশাৰ পাণি পৱনকু সৰল ভাষাৰে অ সৰল ছন্দে যে আৱেগ সৃষ্টি কৰি তাৰ পটা নাই বাস্তৱৰে সেই হ'ব পল্লী কবি তবিতাৰে পল্লী জীৱন পল্লী প্ৰকৃতৰ অপূৰ্ব বৰ্ণনা দেখিব মিলে তবিতাৰ কবিতাৰু পল্লী মাটিৰ গন্ধবাৰী হু ସର୍ବୋପରି ସେ ଥିଲେ ଜଣେ ଶିଳ୍ପୀ ମଣିଷ ଜୀବନର ସୁଖ ଦୁଃଖ ଆନନ୍ଦ ବେଦନା ସୁଖ ସନ୍ତାପ ମଧ୍ୟରେ ଯେଉଁ ଶାଶ୍ୱତ୍ୱ ରହସ୍ୟ କାଳକାଳ ଧରି ଶିଳ୍ପୀ ପ୍ରାଣକୁ ଆଲୋଡ଼ନ କରିଥିଲା ସେହି ନନ୍ଦକିଶୋର ବଳ ଥିଲେ ତା'ର ସଫଳ ଗୀତିକାର ନନ୍ଦକିଶୋର ବଳଙ୍କର ଜନ୍ମ ହୁଏ ବାଇଶ ଡିସେମ୍ବର ଅଠରଶହ ପଞ୍ଚସ୍ତରୀ କୁସୁମପୁର କଟକ মৃত্যুবরণ করতে সে এক জুলাই উনিশশো অঠাইশ অর্থাৎ তাকে যেতেবে বাবন বর্ষ হয়ে থাকে সে কোণ করতে ইহাম ত্যায় করতে তাঁর পত্নী না কুকিড়া দেবী পিতা দে ভজানন্দ বেহে মাতা হিণময়ী দেবী পিতা মাতা সে চতুর্থ সন্তান ବାଲ୍ୟ କାଳରେ ତାଙ୍କର ନାମ ଥିଲା ରସାନନ୍ଦ ଜେନା ମନେ ରଖିବ ବାଲ୍ୟ କାଳରେ ବଳଦେବ ବାଲ୍ୟକାଳରେ ନନ୍ଦକିଶୋର ବଳଙ୍କର ନାମ ଥିଲା ସଦାନନ୍ଦ ସରି ରସାନନ୍ଦ ଜେନା ଯେତେବେଳେ ତାଙ୍କୁ ଜ୍ୟେଷ୍ଠ ପୁତ୍ର ଜ୍ୟେଷ୍ଠ ପୁତ୍ର କରାଗଲା ସେପରି ତା'ର ତାଙ୍କର ନାମର ମଧ୍ୟ ପରିବର୍ତ୍ତନ ହେଲା ରସାନନ୍ଦରୁ ସେ ହେଲେ ରସାନନ୍ଦରୁ ସେ ହେଲେ ନନ୍ଦକିଶୋର ବଳ তা শিক্ষাগুলে অনন্ত মিশ্র তাঁকর পাই সে যেতলে স্কুলের পড়ুলে সে সময় সে প্রবন্ধ লেখিলে সেই প্রবন্ধ পাই সে তালচর পদবি লাভ করে তাঁকর টউন হাইস্কুল পরে ভিক্টোরিয়া হাইস্কুলের শিক্ষকতা কলা বেড়ে সে রচনা কলে পল্লীচিত্র নিরী চারুচিত্র কৃষ্ণকুমারী ও সীতা বনবাস ভি কাব্য ରଚନା କଲେ ସେ କାବ୍ୟ ସମ୍ପର୍କରେ ଆମେ ସମ୍ୟକ ଆଲୋଚନା ରଖିବା ଏହା ଭିତରେ ତାଙ୍କର ପ୍ରଥମ ହେଲା ପଲ୍ଲୀ ଚିତ୍ର ଏହା ଦୁଇଟି ଭାଗରେ ବିଭକ୍ତ ପ୍ରଥମ ଭାଗ ଯାହାକି ତାଙ୍କର ଅଠରଶହ ଅଠାନବେ ମସିହାରେ ପ୍ରକାଶିତ ହେଉଛି ଏହା ଏହି ପୁସ୍ତକରେ ଆଠଟି ଏହି ପୁସ୍ତକକୁ ଆମେ ଦେଖିବା ଆଠଟି ଭାଗରେ ବିଭକ୍ତ କରାଯାଇଛି ଏଥିରେ ଥିବା ବିଷୟବସ୍ତୁ ଗୁଡ଼ିକ ଦେଖିବା ଯଦି ପଲ୍ଲୀ ଦୃଶ୍ୟ ଗ୍ରାମ ଖେଳ ସରି ଗ୍ରାମ ଖଳା चाटशा ग्राम तट ग्राम देवता ग्राम महादेव ग्राम शमशान हाट, ग्रामहाट यही सबू कवित पल्ली र प्राण प्रभाव यही कविता जीवंत मैले जीवन्त उठिचि आमु देखाको मिले यदि एक उदाहरण माध्यमले आम दबाक चाहे ताले पल्ली चित्र र परिचय दावाई नगर र राजु नखु दुरी सरल पवित्र मधुरीमा पल्ली र जीवनको फेरी जु चाहिँ କବିଙ୍କ ଭାଷାରେ ଶାନ୍ତିପୂର୍ଣ୍ଣାରେ ପଲ୍ଲୀ ଗ୍ରାମ ମଧୁରୀ ମା ତୋର ନାମ ନଗରୀର ରାଜ ସୁଖ ମହ ପକ୍ଷେଘୂର ଦୁଃଖ ଆଗେ ପ୍ରିୟ ପଲ୍ଲୀ ତୋର ପଲ୍ଲବମୟ ଅଙ୍କ ଛାୟା ତଳେ ଆଶ୍ରି ବାକୁ ମୁହିଁ ସଦା ରଙ୍କ ଏହାପରେ ପଲ୍ଲୀର ଜୀବନ୍ତ ଚିତ୍ର ଅଙ୍କିତ ହୋଇଛି ଗ୍ରାମ ଖଳା ବିଷୟରେ କବିଙ୍କର ବର୍ଣ୍ଣନା ଅତି ବାସ୍ତବ ଗ୍ରାମ ଖଳା ବିଷୟରେ ଯଦି ଲେଖି ଲେଖିଛନ୍ତି ଗ୍ରାମ ପାନ୍ତେ କରି ଲୁକେ ଖଳା ମେରି ପୁତି ପକାନ୍ତି ବଙ୍ଗଳା ବାନ୍ଧି ମଞ୍ଚ ମଧ୍ୟ ସ୍ଥାନେ ଜଗାନ୍ତି ରାତିର ଧାନେ ମିଛେ ସତେ ଦେଖିଥାନ୍ତି ସେ ସର୍ବ ଘଟଣା କଳ୍ପନା ବଳରେ ପ୍ରାତେ କରନ୍ତି ବର୍ଣ୍ଣନା ପ୍ରଭାତୁ ଉଠିଣ ଗ୍ରାମବାସୀ ମେଡ଼ ହୋଇ ଏହିଠାରେ ଆସି ଖାଏ ପିକା କେଉଁ ବସି ଗଳ୍ପ କରେ କେଉଁ ହସି মুহুহেৰে চে কে নশ্য গ্ৰহণ জল তিৰে বসি কৰে চে দন্ত গ্ৰাম্যাটিশা কবিাং চেতনা মাধুৰ্্য জনা পৰে গ্ৰামে পঢ়ে চাটশা যমদণ্ড অৱদান জ্বলা বিলম্বে যেহু আচিব শূন্য খাই প্ৰাণ জীৱ এক দুই মাগি ক্লাছে হোৱৰ এইচব কাবিটা তখিপাৰ କେବଳ ସେତିକି ନୁହେଁ ପ୍ରବାସୀ ପ୍ରିୟଜନମାନଙ୍କ ପାଇଁ ଖବର ପାଇବା ନିମନ୍ତେ କାକକୁ ତୁଣ୍ଡଳଦାନା ରାଜପଥର ବାଟ ଇର ଗମନ ନାଥର କେନ୍ଦରା କେଳାକେଳୁଣି ଧୁଡ଼ୁକି ବାଦନା ଗ୍ରାମ୍ୟ ସମାନ ସମିନୀମାନଙ୍କର ସ୍ନାନ ଗୋପାଳୁଣୀର ଦୁଧ ଦହି ବିକ୍ରୟ ଗ୍ରାମ କଥା ଗ୍ରାମପଲ୍ଲୀର କଥା ସେ କ'ଣ କରିଛନ୍ତି କବିତାମାନଙ୍କରେ ସବୁ କ'ଣ କରିଛନ୍ତି ভৰপূৰ ভাৱে গ্ৰামৰ কথা কু জীৱন্ত কৰি দিম তৰ এই পল্লীচিত্ৰ প্ৰথম ভাগ কবিতাৰে তৰ দ্বিতীয় দেখিব আজি নিৰ্ঝৰিণী যা কি তাৰ উনৈছশ মচাৰে প্ৰকাশিত হেৰি এতিৰে দেখিবা কেও কেও বিষয় গুড়িক ৰ কেও কও কবিতা গুড়িক ৰদিন মেঘ নৱবৰ্শ ভাৱনা বৰ্ষা মংগল অতীত চিন্তা ବାଲ୍ୟ ସ୍ମୃତି ଜରା ମରଣ ଡାହାଣିଆ ଖରା ପ୍ରଭାତ ଅବକାଶ ନିର୍ଝରିଣୀ ଇତ୍ୟାଦି ଏହିସବୁ କବିତା ଗୁଡ଼ିକରେ ତାଙ୍କର ଗ୍ରାମ୍ୟ ଚିତ୍ର ପ୍ରସ୍ଫୁଟିତ ହେବାକୁ ଆମକୁ ଦେଖିବା ଦେଖିବାକୁ ମିଳେ ଅଦିନା ମେଘ ଦେଖି ଅଦିନା ମେଘରେ କବି ବର୍ଣ୍ଣନା କରିଛନ୍ତି ଅଦିନା ମେଘ ଦେଖି ପଲ୍ଲୀଭାଷୀଙ୍କ ସମସ୍ତ କାର୍ଯ୍ୟକୁ କବି ଅତି ସରଳ ଓ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ପାଣି ସଙ୍ଗେ ପଥେ ସରଗ ପଥର ତା ଦେଖି ପିଲାମାନେ ସାଉଁଟି ଖାଇଣ ଗୀତ ଗାଉଥାନ୍ତି ନାଚି କୁଦି ତାନମାନେ କବିଙ୍କର ମନେ ପଡ଼ିଛି ନିଜର ଶୈଶବର କଥା ସେ ଲେଖିଛନ୍ତି ଡିବି ଡିବି ବାଜେ ଯୋଡ଼ି ନାଗରାଲ କାଉ ଡାଳେ କାଉ ଡାଳେ ଡାକେ କାଉ କା କା ଖରା କରୁଅଛି ମେଘ ବରସୁଚି ବିଲୁଆ ପୁଅର ବାହା ମେଘର ଟପୋର ଟପର ଟପୋର ଟପର ଶବ୍ଦ ଗ୍ରାମ୍ୟ ଶିଶୁମାନଙ୍କ ମଧ୍ୟରେ ବିମଳ ବିମଳ ଆନନ୍ଦ ସୃଷ୍ଟି କରେ ତାକୁ କବି ଲକ୍ଷ୍ୟ କରି ଲେଖିଛନ୍ତି ମେଘବର ସଇ ଟୁପୁରୁ ଟାପର କେଶୁର ମାଇଲା ଗଜା କଉଁ ରାଇଜରେ ରହିଲା ମରଜା ତେଲିଙ୍ଗୀ ବାଇଦ ବଜା ନବବର୍ଷର ଭାବନା କବିଙ୍କର ସୁନ୍ଦର ବାଲ୍ୟ ଜୀବନରେ ଏକ ମୁଗ୍ଧ ମଧୁର ପଦଧୁନି ଏଥିରେ ନନ୍ଦକିଶୋରଙ୍କର ଭାବନା ଅପୂର୍ବ ରୂପ ନେଇଛି ମେଘବ ରସୋଇ ବିଜୁଳି ମାରଇ ପବନ ବଇ ଖର ଖରେ ତରୁଣ ଯୌବନ ପରାଣ ପ୍ରତିମା ଛାଡ଼ି ଆସିଥିଲା ଘରେ ଭାବର ଆବେଗ ଦୂର ପର ବାସେ ମନେ ପଡ଼େ ପ୍ରିୟ ପ୍ରିୟ ଯାହା ତାହାରି ସଙ୍ଗତେ দৰশ নদী অতীত জীৱন ছায়া এই কবিতাৰে মধ্য কবি নীতিদিনি গ্ৰাম্য জীৱনৰে এক নিখুণ চিত্ৰ দি প্ৰভাতু উঠিণ যাতি জেচা দুখ দুখে দুখী গ্ৰামবাসী মানে চাৰি বাচি কাম সাত পাঁচ বেি বধু মানে যাতি সানে ଉଙ୍କା ବାଲି ବିଲେ ଫୁଟି ଉଠେ ଛତୁ ଘର ଘନ ନିର ପାଇ ସାନ ସାନ ପିଲା ଛତୁ ତୋଳୁଥାନ୍ତି ପ୍ରଭାତରୁ ଉଠିଯାଏ ତାଙ୍କର କାକ ବାରତା କବିତା କବିଙ୍କର ଏକ ସୁନ୍ଦର କବିତା ସେ ଅଳ୍ପ ବୟସ ବାଳକ ବାଳିକାମାନଙ୍କ ପାଇଁ କେତୋଟି କବିତା ରଚନା କରିଛନ୍ତି ବାଳକ ବାଳିକାମାନେ ସର୍ବଦା ଚଞ୍ଚଳ ସେମାନଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଧ୍ୟାନ ଦେଇପାରନ୍ତି ନାହିଁ ସେମାନେ କ'ଣ କରନ୍ତି ତା ଗୋଟିଏ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଧ୍ୟାନ ଦେଇପାରନ୍ତି ନାହିଁ ତାହାକୁ ଲକ୍ଷ୍ୟ କରି ପରସ୍ପର ସହିତ ସମ୍ପର୍କ ନଥିବା ଏହି କବିତାରେ ଲେଖିଛନ୍ତି ଡାମରା କାଉଲ ଡାମରା କାଉ ଉଚ୍ଚ ପରବତେ ବୋବାଉ ଥାଉ ଉଚ୍ଚ ପରବତ ଘୁଞ୍ଚି ଘୁଞ୍ଚିକା ତହିଁରେ ବସିଛି ତିନି ମଞ୍ଜିକା ତିନି ତିନି ପଣ ଅଠର ପଣ ଭାଇଙ୍କି ଡକାଇ କଉଡ଼ି ଗଣ କଉଡ଼ି ଗଣୁ ଗଣୁ ପାହିଲା ରାତି ଚୁର ନେଇଗଲା କଜଳପାତି ସେମିତି ଆଉ ଗୋଟିଏ କବିତା ତାଙ୍କର ଡାହାଣୀଆ ଖରା ଏ ଡାହାଣୀଆ ଖରାରେ ଲେଖୁଛନ୍ତି ଡାହାଣୀଆ ଖରା ପଡ଼ିଛି ବେଳ ଯାଉଛି ବୁଡ଼ି କି ସୁନ୍ଦର ପରା ଯୁଡ଼ିଏ ଯାଉଅଛନ୍ତି ଉଡ଼ି ଆସ ଆସ ପାରା ଯୁଡ଼ିକ ମୋ ପିଣ୍ଡାରେ ବସ ଖାଇବାକୁ ଦେବି ତୁମ୍ଭ କୋହ ମୁହିଁ ନଡ଼ିଆ ରସ ତ ଏଇସବୁ ତାଙ୍କର ଯେଉଁ କବିତା ନିର୍ଝରିଣୀ କବିତାରେ ଆମେ ସ୍ଥାନିତ ହେବାର ଦେଖାଯାଏ ତାପରେ ଦ୍ୱିତୀୟରେ ଆସୁଛି ତାଙ୍କର ଅନ୍ୟ ଏକ କୃତି ଯାହାକି ଆମେ ପଢ଼ିଥିଲେ ପଲ୍ଲୀଚିତ୍ର ଦ୍ୱିତୀୟ ଭାଗ ପଲ୍ଲୀଚିତ୍ରର ଦ୍ୱିତୀୟ ଭାଗ ପ୍ରଥମ ଭାଗ ଆମେ ପଢ଼ିକି ଆସିଥିଲେ ଏବେ ଦ୍ୱିତୀୟ ଭାଗ ଦେଖିବା ଏ ସମ୍ପର୍କରେ କ'ଣ ରହିଛି ଏଥିରେ କ'ଣ ହୋଇଛି ନା ଋତୁଚିତ୍ର କ୍ରମାନ୍ୱୟରେ ଏକ ଗ୍ରୀଷ୍ମରୁ ଆରମ୍ଭ ହୋଇ ବସନ୍ତରେ ଶେଷ ହୋଇଛି କବିଙ୍କ ବର୍ଣ୍ଣନା ବିଭିନ୍ନ ଋତୁର ଅପରୂପ ପ୍ରାକୃତିକ ସୁବାସ ସହିତ ବିଭିନ୍ନ ପର୍ବପର୍ବାଣୀର ବର୍ଣ୍ଣନା ମଧ୍ୟ ରହିଛି এয়া পৰিকল্পনা সম্পূৰ্ণ অভিনৱ আৰু মৌলিক হৈছিল গ্ৰীষ্ম ঋতু বৰ্ণনা উদাহৰণস্বৰূপ নি পাৰে এই বৈশাখ মাছৰে পনা সংক্ৰান্তি বৈশাখ মাছৰে পনা সংক্ৰান্তি হৈ পনা ছতু কাঠ গুড় পিন্ধি মঙলা মু নাচন্ত ঘণ্ট পাটু পুনি এই মানে এই মাছে হু চন্দন যাতৰা নাবকে এই মাছে ନାବକେଳି କରି ଯୁବକ ମଉଜ କରୁଥାନ୍ତି କ୍ରୀଡ଼ା ଭାଷେ ରାଣୀ ଫୁଲ ପରି ପଡ଼ିଥାଏ ଜହ୍ନ ପଦା ପାହା ଭାଗେ ହସି ପଦା ପାହା ଭାଗେ ବସି ପଲ୍ଲୀ ସିମନ୍ତିଣୀ ଚାନ୍ଦିନୀ ରାତିରେ କରନ୍ତି ଆଳା ହସି ସେମିତି ତାଙ୍କର ବର୍ଷା ଋତୁର ବର୍ଣ୍ଣନା ଆହୁରି ହୃଦ ଆହୁରି ଚମତ୍କାର ଯଥା ପହିଲି ଆଷାଢ଼େ ଘଟୋଇ ଆକାଶେ ବୌଦ କଳାହାଣ୍ଡିଆ ତଳି ଉପା ଉପାଡ଼ିଣ ଡିହ ଜମିବାଡ଼ି ଘଡ଼ ଘଡ଼ି ଶୁଣି କାଙ୍କଣ ହାଣ୍ଡିରୁ କାଙ୍କଣ ହାଣ୍ଡିରୁ କାଙ୍କଣ ମାରଇ ଗଜା ସଲରା ବାଡ଼ିରୁ ମଡ଼ାଏ କୃଷକ ଘରଣି ଦେଉଛି ରଞ୍ଜା ଅଥବା ବିଲ କାମ ସାରି ଗୀତ ଗାଇ ଗାଇ ବାହୁଡ଼ନ୍ତି ଚଷା ଘରେ ପୋଡ଼ପିଠା ମୁଁ ମହାସୁଖେ ବସନ୍ତି ଚୁଲି ମୁଣ୍ଡରେ ତ ଏ ତାଙ୍କର ଯେଉଁ ପଲିଚିତ୍ର ନିଖୁଣ ଚିତ୍ରକୁ ସେ କ'ଣ କରିଛନ୍ତି ତାଙ୍କର ଯେଉଁ ପଲିଚିତ୍ର ଦ୍ୱିତୀୟ ଭାଗରେ ଆଉ ସମ୍ପୂର୍ଣ୍ଣ ରୂପରେ କ'ଣ କରିଛନ୍ତି ଚିତ୍ରିତ କରିଛନ୍ତି ତାଙ୍କର ସେ ପଲିଚିତ୍ରର ତୃତୀୟ ଭାଗ ମଧ୍ୟ ପ୍ରକାଶିତ ସନ୍ନିବିଶ ଜାତୀୟତା ଭାବ କବିମାନେ ସମିତ ଜାତୀୟ ଭାବ କବିତାମାନ ଏଥିରେ ଦେଖିବାକୁ ମିଳେ ଏଗୁଡ଼ିକ ମୁଖ୍ୟତଃ ପ୍ରଚାର ଭାବପନ୍ନ ହୋଇଛି ତାଙ୍କର ସେମାନେ ବସନ୍ତ କଳିକ ବସନ୍ତ କୋକଳ ତାଙ୍କର ବସନ୍ତ କୋକିଳ ଯେଉଁ କବିତାରେ ଏଥିରେ କବି କୋକିଳପତି ପିକପ୍ରତି ପ୍ରବାସିନୀ ପତ୍ର ମଧୁସଯ୍ୟା ପ୍ରବାସିନୀ ପତ୍ର ମଧୁସଯ୍ୟା ତରୁଣୀ ଜନନୀଙ୍କର ସ୍ମୃତି ଭଗିନୀଙ୍କର ଉପହାସ ପ୍ରଭୃତି କବିତାମାନ ଅଛି କବି ଆଦ୍ୟ ଯୌବନର ବ୍ୟଥା ପ୍ରେମର ସମ୍ମୁଖୀନ ହୋଇଥାଏ তাহা অতৃপ্ত প্রেম কবিতায় উপলব্ধ করি তা দেখি পদ্মাংশটি নিয়তি নিরে ভাসিগলাম ম আশা প্রকাশি, নপাই পারই মো দুঃখ ভাষা ছিন্ন হয়েছি মূলুমহ সুখ দ্রুম পড়ছি বৃত্তু ঝড়ি প্রতি কুসুম কিন্তু কি সে পল্লীর প্রাণর বাঁধি হয়ে রই মধুসজা পড়ি মধুস্মুতি বিজড়িত বিষয়ক সমঝত বাস্তব রূপ দিচ্ছি লেখিচ পেলি কি কাহ পদাৰে ঠাই কহে আও যাই কবাট ফেৰন্তি নাহি বাচন্দনৰে মহকি পঢ়ি হিয়া চৰণে অলপ সুন্দৰী কূলৰে ঠিয়া কৰে কৰ ধৰি নিজে যুৱতী ঘৰ্মাদ্ৰি সকল শৰী কম্পিটা অতি ଏହି ମଧୁସଚ୍ୟାର ବିଚିତ୍ର ଅତି ଜୀବନ୍ତ ହୋଇଛି ଯେକୌଣସି ସେହିପରି କବି ପ୍ରଥମ ମିଳନରେ ଅନୁଭୂତି ପ୍ରକାଶ କରିଛନ୍ତି ଯଥା ଲେଖିଛନ୍ତି ପ୍ରଥମ ଦିନର ସେହି ପ୍ରଥମ ପ୍ରଣୟ ପ୍ରାଣେ ଥାଇ ଥିବା ଯାଏ ନ ଭୁଲିବି ମ ହୃଦୟ ପ୍ରଥମ ଦିନର ସେହି ପ୍ରଥମ ପ୍ରଣୟ ପ୍ରାଣେ ଥିବା ଯାଏ ନ ଭୁଲିବ ମ ହୃଦୟ ନିଷ୍କପଟ ତ ସେହି ଆତ୍ମା ବି ବିସର୍ଜନ ଅତୁଳ ସମ୍ପଦ ବୋଲି ସମ୍ପା ଦେଇଛି ସମ୍ପା মন প্রবাস প্রিয়তমা পত্নীকর স্মৃতি তা ব্যথিত করেছি তাহা এক সুন্দর অভিনয় চিত্র প্রবাসিনী পত্র কবিতার দেখ অর্ধপ্রাণে পড়িছি দুঃখর প্রবাসে বিচ্ছদে বনী বিদগ্নর হইবা সকশে সৌদামিনী জিণি তর ঝট ঝট তনু প্রাণ থ যা নপাশরি যাবি মনু কেবল তনুর ঝটক প্রাণ সমা পত্নীক গুণু গুণ শুনি হৈ গুৰে স্বাস্থ্য দুখে সুখে থায় যথা যথা তথা মনে মনে পঢ়ু থাকে সজনী ত কথা ৰোগ শয্যা পাছে তৰ বিসৰ্ণ বদন তৃপ্ত বাৰি সিন্ধু সেৱা স্নেহ পাৰায়ণ কিদেই হে হেব ঋণ পাছুক্ত দেৱী কেমন্ত্ৰীতিৰ প্ৰধ নেবিশোত দেৱী ତାଙ୍କର ଅନ୍ୟ ଏକ କବିତା ଚାରୁଚିତ୍ର ଏଥିରେ ଥିବା ପ୍ରଭାତ ଚାରୁଚିତ୍ର ମଧ୍ୟାହ୍ନ ସନ୍ଧ୍ୟା ନିଶିତି ପ୍ରଭୃତି କବିତାମାନଙ୍କରେ ପ୍ରକୃତି ଚିତ୍ରଣ କରାଯାଇଛି ନାରୀ ନାରୀ ଶିକ୍ଷା ବାଲ୍ୟ ବିଧବା ବୃଦ୍ଧ ବିବାହ ବାଲ୍ୟ ବିବାହ ବାଳ ବିବାହ ପ୍ରଭୃତି କବିତା ଗୁଡ଼ିକ ସଂସ୍କାରମୂଳକ ଉତ୍କଳ ଶୀର୍ଷ ଉତ୍କଳ ଶୀର୍ଷକ କବିତାରେ କବି ଜାତୀୟତା ଭାବ ସୃଷ୍ଟି ନିମନ୍ତେ ଏକରୁ ଆଗ୍ରଣୀ ହୋଇଥିଲେ ସେମିତି ତାଙ୍କର ନନ୍ଦକିଶୋରଙ୍କ ଉତ୍କଳ ଅତୀତ ଗୌରବ ବର୍ଣ୍ଣିତ କରିବାକୁ ଯାଇ କୋଣାର୍କ ଶିଳ୍ପୀ ଚତୁରୀ ଚତୁରୀ ପୁରୀ ଶ୍ରୀକ୍ଷେତ୍ରର ମହିମା ଉପେନ୍ଦ୍ରଭଞ୍ଜ କବି ସୂର୍ଯ୍ୟ ଅଭିମନୁ ପ୍ରଭୃତି କବିମାନଙ୍କର ମହତ୍ଵ ଭାଗବତ ରାମାୟଣ ମହାଭାରତର ଗୌରବ ପଞ୍ଚସଂଖ୍ୟାଙ୍କ ବୈଶିଷ୍ଟ୍ୟ ପ୍ରଭୃତି ଏଥିରେ ସ୍ଥାନିତ ହେବାର ଆମକୁ ଦେଖାଯାଏ ତାପରେ ଆସିଲା ତାଙ୍କର ତରଙ୍ଗିନୀ ଏଥିରେ ପ୍ରଣୟସ୍ମୃତି ହତାଶ ପ୍ରଣୟ କେତକିଝର ବିରହିଣୀ ରାଇ କଳଙ୍କିନୀ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ରାଜପୁତ୍ରର ସ୍ୱପ୍ନ ପ୍ରଭୃତି କବିତା ପ୍ରଣୟମୂଳକ କବିତା ପ୍ରତି କବିର ନନ୍ଦକିଶୋରଙ୍କ ମାନସିକ ଦ୍ୱନ୍ଦ୍ୱ ରୂପାୟତ ହୋଇଛି କବିତା ପ୍ରତି କବିଙ୍କର ମଧୁର ଆକର୍ଷଣ ଥିଲା ଅନ୍ୟ ଦିଗରେ ବିଷୟ ଭୋଗ ଲାଳସା ମଧ୍ୟ କବିଙ୍କର ରହିବା ସ୍ୱାଭାବିକ এই দুইটি মধ্য কাহন কৰো প্ৰলোভন সত্তে কবি তা সুন্দৰীৰ গ্ৰহণ কলে কবিন্দৰীক লক্ষ্য কৰি কবি লেখিচ বা নহাৰ মোৰ পাৰণ ধন তব প্ৰাণ অংকে প্ৰয়াসী যাওঁ এ মীৱন প্ৰাণৰ গভীৰ বেদনা নপাৰ ইহঁ আকু আৱেগ নিৰতে মোজে হি দহি এই নিশ্বৰ বিশ্বৰে তাৰ নাম চিৰদিন পাই ৰশা পোষণ কৰি উড়াই যুদিনৰে ম প্ৰাণ মাহবে এ ভুৱনে কবি প্ৰাৰ্থনাৰে কবি কবিতা ৰচনা কৰিব নিমন্তে শক্তি দেৱ ঈশ্বৰ প্ৰাৰ্থনা কৰি শুদ্ধ হে শুদ্ধ ଅପାପବିଦ୍ଧ ହେ ସଚିତ ଅମ ହି ଯାଅ ମୋ ଗୀତ ମୋ ପ୍ରାଣ ସୁଗନ୍ଧ କବିର ଜୀବନ ସଙ୍ଗେ ସାଧୁର ଜୀବନ ଦିଅ ଅନ୍ତର୍ଚାମୀ ନାଥ ପତ ପାବନ ତାଙ୍କର ସେମିତି ଜନ୍ମଭୂମି କବିତା ଜନ୍ମଭୂମି କବିତା ଆରେ ଦେଖିବା ଆଜି ତାଙ୍କର ପ୍ରଥମ ଭାଗ ଉଣେଇଶହ ତିନିରେ ପ୍ରକାଶିତ ଅଛି ଏଥିରେ ସ୍ୱଦେଶ ପ୍ରୀତି ଏଥିରେ ସ୍ୱଦେଶ ପ୍ରୀତି ଜାତୀୟତା ଭାବ ସୃଷ୍ଟି କରୁଥିବା କବିତାମାନ ସନ୍ନିବେଶିତ ଦେଖିବାକୁ ମିଳେ ଏଥିରେ ମଧ୍ୟ ଉତ୍କଳର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ କେତେକ ପନ୍ଥା ଅବଲମ୍ବନ କରିବାକୁ ହେବ ବୋଲି ମଧ୍ୟ କବି ସୂଚନା ଦେଇଛନ୍ତି ପ୍ରଦାନ କରିଛନ୍ତି ସେ ନବୀନ ସମ୍ରାଟ ନିକଟରେ ଉତ୍କଳ ମାତାର ଗୁହାରି ଶୀର୍ଷକ କବିତାରେ ଲେଖିଛନ୍ତି କ'ଣ ଲେଖିଛନ୍ତି ଦେଖିବା କୁଟିସୂତ କୁଟିସୂତ ମାତା ହୋଇ ମୁଁ ସମ୍ରାଟ ଅର୍ଥ କୁଟି ସୂତ ଅଛି ହରାଇ ଗଞ୍ଜାମ ସମ୍ବଲପୁର କାନ୍ଥିନ୍ ଏଲେ ମାନ୍ଦ୍ରାଜ ମଧ୍ୟଭୂ ବଙ୍ଗ ଛଡ଼ାଇ ସେ ଉତ୍କଳ ସେ ଉତ୍କଳବାସୀଙ୍କର ଦୁଃଖ ଦୁର୍ଦ୍ଦଶାରେ ଏକ କରୁଣ ଚିତ୍ର ପ୍ରଦାନ କରିଛନ୍ତି ଭଗିନୀ ସୁତମ ବଡ଼ ବଡ଼ ଯେତେ ଭଗିନୀ ସୁତମ ବଡ଼ ବଡ଼ ଯେତେ ରାଜକର୍ମୀମାନ ବସନ୍ତି ମାଡ଼ି କୋଟିପୁତ୍ର ମୋର ଦୂରେ ଦୂରେ ଥାଇ ମୂଲ୍ୟ ଲାଗୁଥାନ୍ତି ଜେସନ ହାଡ଼ି ଓଡ଼ିଆ ଭାଷାକୁ କବି ଅତି ଭଲ ପାଇଥିଲେ ଓଡ଼ିଆ ଭାଷାକୁ ଅବଜ୍ଞା କରୁଥିବା ବ୍ୟକ୍ତିଙ୍କୁ ସେ କଠୋର ଭାବେ ସମାଲୋଚନା କରିଥିଲେ କରି ଲେଖିଛନ୍ତି ସେ ପାଶ୍ଚାତ୍ୟ ଶିକ୍ଷାର ପକ୍ଷପତି ଥିଲେ ପାଶ୍ଚ୍ୟ ପାଶ୍ଚାତ୍ୟ ସାହିତ୍ୟର ସମନ୍ୱୟ ଘଟାଇବାକୁ ସେ ଉତ୍କଳ ଭାରତୀ କବିତାରେ ଆହ୍ୱାନ କରି ଲେଖିଛନ୍ତି ওঠ হে উৎকলবাসী পাচি রজনী নিখিড় জগত আসি অছ বরণী প্রাশ্য প্রতীচি এই সমন্বয় স্থলে নবসাহিত্যর জন্ম হেউ এই উৎকলে দেশের পাশ্চাত্য শিক্ষা ও পাশ্চাত্য বিজ্ঞান প্রভৃতির যথাযথ সুযোগ্যই উৎকলবাসী দশা ফেসব দশা ফে আসব ও সেকর নূয়া জীবন লাভ করার কবি আশা পোষণ করেছেন পাৰিচি বিষাদ ৰজনী উঠ উঠ উৎকল হৃদয়ে ধৰিণ নবীন আশা নবীন বল প্ৰাশ্চেত বিজ্ঞান অমৃত পি কোটি কোটিনন্দন তদসা এণিকি ফেডিব লভি নৱজনৰ সি নিৰ্মল কবিতাৰে নিৰ্মাল কবিতা সংকলনে এই কবিতা সংকলনে কবিধ প্ৰণয়তা পৰিচয় আমাক দেখিব মিলে ইয়াৰ প্ৰথম কবিনে ৰখিব নিৰ্মল্য କବିତା ସଂକଳନର ପ୍ରଥମ କବିତା ହେଲା ତୀର୍ଥଯାତ୍ରା ଏହାକୁ ସ୍ୱର୍ଗଦୂତ ଏକାକାର ସ୍ୱର୍ଗଦୂତ ଇତ୍ୟାଦି ତାଙ୍କର କବିତା ଗୁଡ଼ିକ ଏଥିରେ ଦେଖିବାକୁ ମିଳେ ଏ ମନୁଷ୍ୟର ହୃଦୟର ବିରାଜମାନ କରୁଥିବା ଏ ରୂପାୟିତ ହୋଇଛି ଏହି କବିତାରେ ଈଶ୍ୱର ଆଉ କେଉଁଠି ନାହାନ୍ତି ସେ ଅଛନ୍ତି ମନୁଷ୍ୟର ହୃଦୟରେ ସେ କବିତା ଲେଖିଛନ୍ତି ଅଲକ୍ଷିତେ ବୋଇଲା କେଗିରି ଖୋଜ ଖୋଜ ହୃଦୟ ମନ୍ଦିର ବାହାରର ତେଜି ଆଡ଼ମ୍ବର ପ୍ରବାସ ହେତୁ ଅନ୍ତର ନିଜର ନ ଦେଖିଲେ ହୃଦୟ କନ୍ଦରେ ନ ମିଳିବ ବିଶ୍ୱ ବ୍ରହ୍ମାଣ୍ଡରେ ଏକାକାର କବିତାରେ ମଧ୍ୟ ସେହି ଭାବନା ପ୍ରକାଶିତ ପରିପ୍ରକାଶ କରିଛନ୍ତି ଜଳେ ସ୍ଥଳେ ପ୍ରାଣେ ଆକାଶରେ ସେହି ଏକା ଦେବତା ସର୍ବଦୂତ କବିତାରେ ସେ କବି ଈଶ୍ୱରଙ୍କ ପ୍ରାର୍ଥନା କରି ଲେଖିଛନ୍ତି ହେ ସତ୍ୟ ମଙ୍ଗଳମୟ ଦିଅ ବରଦାନ তুম্ভ ইচ্ছা তুপূৰ্ণ কৰো এই ক্ষুদ্ৰ পাৰণ কবি নন্দোৰ বল তৰ প্ৰভাত সীত কবি কবিলন এই প্ৰভাত কবিাটা সংকলনতে প্ৰভাত বৰ্ষা মেলানী নৱবৰ্শ নৱপ্ৰিয়া চন্দাৰা খুদিত ধৰ্মৰ জয় প্ৰভূতি বহু কবিূুপ্ৰীতিৰ পৰিচয় দিয়ে একলব্য মুনীন্দ্ৰ মংগল গৌতম খিস্ছা গৌতমী কুণ প্ৰভূতি হেৰি এই କବିତା ସଂକଳନରେ ଗାଥା କବିତା ବିଷୟ ଜଞ୍ଜାଳରେ ଘାଣ୍ଟି ହେବାକୁ କବିଙ୍କ ଜୀବନ ଶୁଷ୍କ ହୋଇପଡ଼ିଛି ସେ ତାହା ଗୀତି କବିତାରେ ପ୍ରକାଶ କରିଛନ୍ତି ଗାଉଥିଲି ଗୀତ ଦିନେ ଦେବୀ ବୀଣା ପାଣି ଦୁର୍ଲଭ କବିତା ଯେବେ ଦେଇଥିଲି ଆଣି ଦେଇଥିଲି ଦେଇଥିଲ ଆଣି ବାଣୀ ଆରାଧନେ ତେଜି ସେବିଲି ସଂସାର ମନା ହୋଇଗଲା ମୋତେ ଶ୍ରୀକୋଠ ଭଣ୍ଡାର କବିତା ଲୁଡ଼େଇ ସିନା ଏକାନ୍ତ ଅନ୍ତର ନହିଲେ କି ହେବ ଯୋଡ଼ି ଶବଦ ମାତର ନାହିଁ ସେ ଆଳସ୍ୟ ଆଜି ଦେବୀ ଅନୁଗ୍ରହ ନାହିଁ ସେ ଆବେଗ ଅଛି ଶବଦ ନିବହ ଏଥିରେ ବହୁ ଚତୁଃଦର୍ଶ ପଦକବିତା ଅଛି ମିତ୍ରାକ୍ଷର ଅମିତ୍ରାକ୍ଷର ଏବେ କବିତା ମାଧ୍ୟମ କ୍ଷୁଦ୍ର କବିତା ମାଧ୍ୟମରେ ରଚନା ହୋଇଛି তাঁকর আসিলা যেমনি ভাব সন্ধ্যা সঙ্গীত সন্ধ্যা সঙ্গীতের কণ আছে না সন্ধ্যার আরতি সন্ধ্যার তারা সন্ধ্যা তারা সূর্যমুখী ফুল প্রকৃতি মন ও চিত্র তটে দক্ষিণ পবন বিরূপা তটে প্রভৃতি একত্রিশটি মনে রেখে কতোটি না একত্রিশটি কবিতা সংকলিত হয়ে রইছে কবি বহু কবিতার বাল্য জীবনর অনুভূতি রূপায়িত হয়েছিল দেখা মিলে সন্ধ্যা সংগীতৰে ঠাই বিৰুৰূপা তটে কবি জীৱনৰ মধুৰ স্মৃতি বিজড়িত বাভূতি আলেখ নদী নাম শুনি বিৰূপা নাম পঢ়ে গমনে কোটি বাল্য স্মৃতি ঝলচি উঠে স্মৃতি কানৰে এইচে বিৰূপা তটে মৰ বাল্য কোটীৰ জাতিৰে কানন পৰ্বত দিছুৰাুচি ৰ মনে পঢ়ে দেখি লই বাল্য নিসৰ্গ শ্ৰী শ্ৰী আছিয়া আলতী উদয়গিৰি ললিতগিৰি আিয়া ললিত উদয়গিৰি ললিতগিৰি প্ৰভূতি কবিং ৰচনাৰে চে স্থান পাইছে তাহ নু গ্ৰামৰ অখ্যাত সীতা মুকুদা প্ৰভূতি নন্দিশোৰ ৰচনাৰে ছোট ছি গ্ৰামৰ যা আমে মানে নগন্য চৰিত্ৰ বুলি জনা পৰে ভূমিকা সূক্ষ্ম ভাৱেৰে প্ৰতিফলিত কৰি বাহা গীত নানাবাহা গীত নানা বাহা গীত তা নানা বাহা গীত এই গীতক প্রথম দ্বিতীয় ভাগে দুই ভাগে বিভক্ত করাছি শিশু মান শুয়ে হো বা খেলা হো পাঠ শিখবা হো এইসব বিষয় কখন নানাবাহা গীত নন্দকিশোর বড় লেখি এই শিশু কবিংৰাজীৰে ইয়াক ক' কোৱা যায় নৰ্চৰী সং বুলি কোৱা যায় নৰ্চৰী সং বুলি কোৱা যায় তেমি ধায়া ধো বিলুৱা ননা উৰিগলা গেণ্ডা এমি তনেক নানা বায়া গীত আমাক পৰিলক্ষিত হে তৰ কাব্যকৃতি সম্পৰ্কৰে আগামী আলোচনা কৰিব কাৰণ ভিডিঅ'টি বহুত লম্বা হৈ যাব ত সমস্ত আ ধন্যবাদ ভিডিওটি সম্পূর্ণ ভাবে দেখুতুwidehat এবং চ্যানেলটি কো আপন মানে যদি ভাল লাগুথায় চ্যানেলটি কো সাবস্ক্রাইব করিবে লাইক করিবে এবং শেয়ার করিয়া কো ভলিয়া নাই ধন্যবাদ আও এক ভিডিওর অপেক্ষারে